ମାଟିରେ ମିଶୁଛି ଟଙ୍କା, ବିନା ଫଳକରେ ଚାଲିଛି କାମ, ପଥପ୍ରାନ୍ତ ରାସ୍ତା କରାଯାଉଛି ସମତୁଲ, କିଏ କରୁଛି ସମତୁଲ କାହା ପାଖରେ ନାହିଁ ଉତ୍ତର। ଯାଜପୁର ଜିଲ୍ଲାର ପ୍ରବେଶ ପଥ ସଠିପୁର ନିକଟରେ ଥିବା ପଥପ୍ରାନ୍ତ କେନ୍ଦ୍ରର ଠିକ୍ ପଛପଟେ ଓ ଯାଜପୁର ଟାଉନର ପ୍ରବେଶ ପଥର ଦୁଇ କଡ଼ରେ ପାଖାପାଖି 30 ଏକର ଜମିକୁ ମାଟି ପକାଇ ସମତୁଲ କରାଯାଉଛି। ତେବେ ପ୍ରବେଶ ପଥର ଦୁଇ ପାର୍ଶ୍ୱରେ କାହିଁକି ପଡ଼ୁଛି ମାଟି ସେ ନେଇ କାହା ପାଖରେ ସୂଚନା ନାହିଁ। ଏପରିକି ଏଠାରେ କୌଣସି ଫଳକ ଲାଗିନଥିବା ବେଳେ କେଉଁ ଫଣ୍ଡ ଜରିଆରେ ଟଙ୍କା ଆସୁଛି ତାକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ଏଟା ସଠିପୁର ପଥପ୍ରାନ୍ତ ପାଖରେ କିଛି ସରକାରୀ ଜାଗା ପୋତା ଜାଣିଛି, ତାପରେ ଏଇଟା କ'ଣ ପାଇଁ ପୋତା ହେଉଛି ତାପରେ ଆମେ କୌଣସି ତଥ୍ୟ ପାଇପାରୁନାହୁଁ। ଯେଉଁ କ୍ଷେତ୍ରରେ କୁ ଜାଣିବା ପାଇଁ ଚେଷ୍ଟା କଲେ ବି ତାର କୌଣସି ମନ୍ତବ୍ୟ ତାର ଅଧିକାରୀ ଦେବା ପାଇଁ ଚାହୁଁନାହାନ୍ତି। ଆମେ ତହସିଲଦାରଙ୍କୁ, ମୁଁ ବ୍ୟକ୍ତିଗତ ଯାଇକି ତହସିଲଦାରଙ୍କୁ ଭେଟିଥିଲି, ତହସିଲଦାରଙ୍କୁ ଭେଟିଲା ପରେ ତହସିଲଦାର କିଛି କହିବାକୁ ଚାହିଁଲେନି, ସେ ଏମିତି କଥା କହିଲେ ଯେଉଁଟାକି ସେ କହିବାକୁ କିଛି ଚାହୁଁନାହାନ୍ତି। ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା ପାଖ ପଞ୍ଚାୟତବାସୀ ସମସ୍ତେ ବର୍ତ୍ତମାନ ଅନ୍ଧାରରେ ଅଛନ୍ତି। ଏଠି ସରକାରଙ୍କ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉଛି କିମ୍ବା କାହା ବ୍ୟକ୍ତିଗତ ସ୍ୱାର୍ଥରେ ପୋତା ଯାଉଛି ତାର କିଛି କ୍ଲିୟରାନ୍ସ ସ୍ଥାନୀୟ ଲୋକଙ୍କ ପାଖରେ ନାହିଁ। ଏଠି ଯେଉଁ ପୋତା ଯାଉଛି ଏଠି ସରକାରଙ୍କର କାର୍ଯ୍ୟ ହେବ ନା ଏଠି କିଛି ବେସରକାରୀ ଭାବରେ କିଏ ତାର ସରକାର ଜମିକି ପୋତିକି ନେଇଯିବ, କି ଏଠି ଆମ ଅଞ୍ଚଳରେ କେଉଁ ପ୍ରୋଜେକ୍ଟ ହେବ, ଆମ ଅଞ୍ଚଳବାସୀଙ୍କର କ'ଣ ଲାଭ ହେବ, ଆମ ଅଞ୍ଚଳବାସୀ ହରାଉଥିବା ଗୋଚର ଅନାବାଦୀ ଜମି ହରାଇଲା ପରେ ତାଙ୍କୁ କ'ଣ ଲାଭ ମିଳିବ, ତାଙ୍କୁ ରୋଜଗାର ମିଳିବ କି ତାଙ୍କର ଆମର ଏଠି ଟୁରିଜିମ୍ ଡେଭଲପମେଣ୍ଟ ହେବ, କ'ଣ ହେବ ତାର କ୍ଲିୟରାନ୍ସ ଆମେ ଜିଲ୍ଲାପାଳଙ୍କୁ ଦାବି କରିବୁ। ଯାଜପୁର ମୂଳପାଲ ପଞ୍ଚାୟତର ସଠିପୁରଠାରେ ପୋତା ଯାଇଥିବା ସ୍ଥାନରେ କେଉଁ କାର୍ଯ୍ୟ ହେବ ତାହା ସ୍ଥାନୀୟ ଲୋକଙ୍କ ଅଗୋଚରରେ ଥିବାବେଳେ ସ୍ଥାନୀୟ ଲୋକେ କିନ୍ତୁ ପ୍ରଶାସନ ଉପରେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ସଠିପୁର ନିକଟରେ ଥିବା ଲିଙ୍ଗେଶ୍ୱର ମନ୍ଦିର ନିକଟରେ ଥିବା ପୋଖରୀ ଓ କେନାଲର ଉନ୍ନତି କାରଣ ଯୋଗୁଁ ବାହାରୁଥିବା ମାଟିକୁ ଏଠାରେ ପକାଯାଉଛି ଏବଂ ଆଗକୁ ଏଠାରେ ବିଭିନ୍ନ ଉନ୍ନତିକରଣ ପ୍ରକଳ୍ପ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଯେଉଁ ବର୍ତ୍ତମାନରେ ଯେଉଁ ସାଠିପୁରରେ ଚାଲୁଛି ତାଙ୍କ ସାଇଡ଼ରେ ଆମର ଯେଉଁ ଲିଙ୍ଗେଶ୍ୱର ମନ୍ଦିର ଅଛି ସେଠି ଆପଣ ଗୋଟେ ତାଲାବ ଅଛି, ତାଲାବ ସାଙ୍ଗରେ ଗୋଟେ କେନାଲ ଅଛି, ତ ଆମେ ଯେଉଁ କରୁଛୁ ସେଠି ତା ଛାଡ଼ିକି ଗୋଟେ କେନାଲରେ ୱାର୍କ ଅଛି, ଦ୍ୟାଟ୍ ହାଜ୍ ବିନ୍ ଗିଭେନ୍ ୱାର୍କ ଆଉଟ୍ ହାଜ୍ ବିନ୍ ଗିଭେନ୍ ଟୁ NPCC PSU ଅଛି, ତାଙ୍କୁ ମୁଁ ଭାବୁଥିଲେ ସେ ଯେଉଁ କେନାଲରେ ରେନୋଭେସନ୍ ଚାଲୁଛି ତ ସେ ଯେଉଁ ମାଟି ଅଛି ବିକଜ୍ ଲୋ ଲାଇଂ ଅଛି ସେ ଉପରେ ଆମେ ପକାଉଛୁ, ଟେଣ୍ଡର ହାଜ୍ ବିନ୍ ଗିଭେନ୍ ୱାର୍କ ଅର୍ଡ଼ର ୱିଲ୍ ବି ଗିଭେନ୍, ଯେଉଁ ଆପଣଙ୍କର ଏଠି ଯେଉଁ ଚାଲୁଛି ଦ୍ୟାଟ୍ ଯେଉଁ ମାଟିରେ ଯେଉଁ ଡିପନିଂ ଚାଲୁଛି ଦ୍ୟାଟ୍ ଲ୍ୟାଣ୍ଡ ମାଟି ଆମ ଲାଇକି ଏଠି ପଠାଉଛୁ, ସୋ ଫର୍ଦର ଯେଉଁଠି ଅଛି ଯିଏ ବି ପ୍ରୋଜେକ୍ଟ ସାଙ୍କ୍ସନ୍ ହେବ ବିଫୋର୍ ଦ ୱାର୍କ ଷ୍ଟାର୍ଟ ସେଠି ଅଟୋମେଟିକଲି ଆମ ଫଲକ ଲଗାଇକି କାର୍ଯ୍ୟ ଆରମ୍ଭ କରିବୁ। ପାଣି ପରି ଖର୍ଚ୍ଚ ହେଉଛି ଟଙ୍କା, ତେବେ ଲୋକଙ୍କ ପାଖରେ ନାହିଁ ଖବର, ଅନ୍ୟପଟେ ମେସିନ୍ ଲଗାଇ ଚାଲିଛି କାମ, ଲୋକଙ୍କୁ କାମ ନ ଦିଆଯାଇ କାହିଁକି ମେସିନ୍ କରୁଛି କାମ ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ଯାଜପୁରରୁ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।